ପୁସ୍ତକର ନାମ ଈଶ୍ୱରଙ୍କ ବିରାଟ ରୂପ, ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗାୟତ୍ରୀ ମନ୍ତ୍ରର ପ୍ରଥମ ପଦ ଓମ୍ ଭୂର୍ଭୁବଃ ସ୍ୱଃ ଈଶ୍ୱରଙ୍କ ବିରାଟ ରୂପର ଦର୍ଶନ କରାଏ। ଭୂର୍ଭୁବଃ ସ୍ୱସ୍ତ୍ରୟୋ ଲୋକା ବ୍ୟାପ୍ତ ଭୁମ୍ବ୍ରହ୍ମ ତେଷୁ ହି ସ ଏବ ତଥ୍ୟତୋ ଜ୍ଞାନୀ ଯସ୍ତଦ୍ୱେତି ବିଚକ୍ଷଣ। ଅର୍ଥାତ୍ ଭୂ, ଭୁବଃ, ସ୍ୱଃ, ଏହା ତିନି ଲୋକ, ଏଥିରେ ଓମ୍ ଶବ୍ଦ ବ୍ୟାପ୍ତ। ଯେ ଏହି ବ୍ରହ୍ମକୁ ଯିଏ ଜାଣନ୍ତି, ବାସ୍ତବରେ ସେ ହିଁ ଜ୍ଞାନୀ। ଭୂଃ ପୃଥିବୀ, ଭୁବଃ ପାତାଳ, ସ୍ୱଃ ସ୍ୱର୍ଗ, ଏହି ତିନି ଲୋକ ପରମାତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ। ସେହିପରି ଭୂଃ ଶରୀର, ଭୁବଃ ସଂସାର, ସ୍ୱଃ ଆତ୍ମା, ଏ ତିନିଟି ପରମାତ୍ମାଙ୍କ କ୍ରୀଡ଼ାସ୍ଥଳ। ଏସବୁ ସ୍ଥଳକୁ, ନିଖିଳ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନଙ୍କ ବିରାଟ ରୂପ ମନେକରି ଉଚ୍ଚ ଆଧ୍ୟାତ୍ମିକ ସ୍ଥିତି ଲାଭ କରିବା ସକାଶେ ଚେଷ୍ଟା କରିବା ଉଚିତ। ଗୀତାର ଏକାଦଶ ଅଧ୍ୟାୟରେ ଭଗବାନ ନିଜର ବିରାଟ ରୂପ ପ୍ରକଟ କରି ଅର୍ଜୁନଙ୍କ ନିମନ୍ତେ ଉଚ୍ଚ ଆଧ୍ୟାତ୍ମିକ ସ୍ଥିତି ସୁଲଭ କରାଇଥିଲା। ପ୍ରତ୍ୟେକ ଜଡ଼ଚେତନ ପଦାର୍ଥରେ, ପ୍ରତ୍ୟେକ ପରମାଣୁରେ, ଭୂର୍ଭୁବ ସ୍ୱରେ ସର୍ବତ୍ର ଓମ୍ ବ୍ରହ୍ମକୁ ବ୍ୟାପ୍ତ ରୂପରେ ଦେଖିବା, ପ୍ରତ୍ୟେକ ବସ୍ତୁରେ ବିଶ୍ୱବ୍ୟାପୀ ପରମାତ୍ମାଙ୍କୁ ଦର୍ଶନ କରିବା ଏପରି ଏକ ଆତ୍ମିକ ବିଚାର ପଦ୍ଧତି ଯେ ତାହାଦ୍ୱାରା ବିଶ୍ୱ ସେବାର ଭାବନା ଉତ୍ପନ୍ନ ହୋଇଥାଏ। ଏପରି ଭାବନା କାରଣରୁ ସଂସାରର ପ୍ରତ୍ୟେକ ପଦାର୍ଥ ଓ ଜୀବ ସମ୍ବନ୍ଧରେ ଯେଉଁ ଶ୍ରଦ୍ଧା ଉତ୍ପନ୍ନ ହୁଏ, ତାହା ବଳରେ ଅନୁଚିତ ସ୍ୱାର୍ଥ ସାଧନର ନୁହେଁ, ବରଂ ସେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଏପରି ବ୍ୟକ୍ତି ପ୍ରଭୁଙ୍କ ଏହି ସୁରମ୍ୟ ବାଟିକାରେ ଯେକୌଣସି ରେଣୁ ସହିତ ମଧ୍ୟ ଅନୁଚିତ ଅଥବା ଅନ୍ୟାୟମୂଳକ ବ୍ୟବହାର କରିପାରେ ନାହିଁ। କର୍ତ୍ତବ୍ୟପରାୟଣ ପୋଲିସ, ନ୍ୟାୟାଧୀଶ ଅଥବା ରାଜାଙ୍କୁ ନିଜ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଦେଖି କୌଣସି ଧୂର୍ତ୍ତ ଚୋର ମଧ୍ୟ ଚୋରି କରିବା କିମ୍ବା ଆଇନ ଲଙ୍ଘନ କରିବାର ସାହସ କରିନପାରେ। ପରମାତ୍ମା ସର୍ବତ୍ର ବ୍ୟାପ୍ତ ଏବଂ ହଜାର ଆଖି ଦ୍ୱାରା ବ୍ୟକ୍ତିର ପ୍ରତ୍ୟେକ ବିଚାର ଓ କାର୍ଯ୍ୟକୁ ଦେଖନ୍ତି। ଏପରି ଭାବନା ଯାହାଙ୍କ ମନରେ ଦୃଢ଼ ରୂପେ ପ୍ରତିଷ୍ଠିତ, ସେ ଗୁପ୍ତ ଅଥବା ପ୍ରକଟ ରୂପେ କୌଣସି ପାପ କରିପାରିବେ ନାହିଁ। ଆଧ୍ୟାତ୍ମିକତାର ମୂଳ ଆଧାର। ଯେଉଁ ବ୍ୟକ୍ତି ଭଗବାନଙ୍କ ଏହି ବିରାଟ ସ୍ୱରୂପର ବାସ୍ତବତାକୁ ହୃଦୟଙ୍ଗମ କରିବ, ବିଶ୍ୱର କାର୍ଯ୍ୟ କାରଣ ରହସ୍ୟକୁ ବୁଝିପାରିବ, ଭଗବାନ ଏହି ସୃଷ୍ଟିରେ ଆତ୍ମା ରୂପରେ ପ୍ରତିଷ୍ଠିତ ଅଛନ୍ତି ବୋଲି ସେ ହିଁ ସର୍ବଦା ବିଶ୍ୱାସ କରିବ, ଏ ପ୍ରକାର ଭାବନାକୁ ଜୀବନର ଶେଷକାଳ ପର୍ଯ୍ୟନ୍ତ ସ୍ଥିର ରଖିବା ଉଦ୍ଦେଶ୍ୟରେ ଆମ ଦେଶରେ ଯୋଗ୍ୟତା, ବୁଦ୍ଧି, ସାମର୍ଥ୍ୟ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ନିର୍ଦ୍ଧାରଣ କରି ଦିଆଯାଇଛି। କର୍ତ୍ତବ୍ୟ ଭିନ୍ନ ଭିନ୍ନ ହୋଇଥିଲେ ସୁଦ୍ଧା ପ୍ରେରଣାରେ ସାମ୍ୟ ଅଛି, ନିଷ୍ଠା ଓ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟକୁ ହିଁ ଅଧ୍ୟାତ୍ମ କୁହାଯାଏ। ଏହି ଅଧ୍ୟାତ୍ମକୁ ଲଦି ଦିଆଯାଇ ନାହିଁ, ଆରୋପଣ କରାଯାଇ ନାହିଁ, ବରଂ ପ୍ରାକୃତିକ ହେବା କାରଣରୁ ଏହା ସ୍ୱଭାବ ଏବଂ ସ୍ୱଭାବକୁ ଅଧ୍ୟାତ୍ମ କୁହାଯାଏ। ସ୍ୱଭାବୋ ଅଧ୍ୟାତ୍ମ ଉଚ୍ୟତେ। ବିରାଟଙ୍କ ଦୁଇଟି ବିଭାଗ ଅଛି। ଗୋଟିଏ ହେଉଛି ଅନ୍ତଃଚୈତନ୍ୟ ଏବଂ ଅନ୍ୟଟି ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗର ସମସ୍ତ ଅବୟବ ନିଜ ନିଜ କାର୍ଯ୍ୟ ଦୃଷ୍ଟିରୁ ସ୍ୱତନ୍ତ୍ର ସତ୍ତା ରକ୍ଷା କରନ୍ତି। ସେଗୁଡ଼ିକର ଉପଯୋଗିତା ଦୃଷ୍ଟିରୁ କର୍ତ୍ତବ୍ୟ ମଧ୍ୟ ଅଲଗା ଅଲଗା। କିନ୍ତୁ ଏସବୁ ସେହି ବିରାଟଙ୍କ ଅଙ୍ଗକୁ ରକ୍ଷା କରିବା ସକାଶେ ସେହି ଅନ୍ତଃଚୈତନ୍ୟକୁ ସ୍ଥିର ରଖିବା ନିମନ୍ତେ ଉଦ୍ଦିଷ୍ଟ। ଏହିପରି ଅଲଗା ହୋଇ ତଥା ଅଲଗା କର୍ମରେ ପ୍ରବୃତ୍ତ ହୋଇ ମଧ୍ୟ ଯେଉଁ ଚୈତନ୍ୟ ସକାଶେ ସେଗୁଡ଼ିକ ଗତିଶୀଳ, ତାହା ହିଁ ହିନ୍ଦୁ ସଂସ୍କୃତିର ମୂଳାଧାର। ଗତିର ଏହି ଏକତା, ସମତା ବିନଷ୍ଟ ନ ହେବା ପାଇଁ ସଂସ୍କୃତି ସହିତ ଧର୍ମକୁ ସଂଯୁକ୍ତ କରାଯାଇଛି ଏବଂ ଏହି ଯୋଗ ଏପରି ହୋଇଛି ଯେ ତାହାକୁ ପୃଥକ୍ କରାଯାଇ ନପାରେ। ଏପରିକି ଉଭୟ ସମାନାର୍ଥକ ବୋଲି ଜଣାପଡ଼ନ୍ତି। ଧର୍ମ ଶବ୍ଦର ବ୍ୟୁତ୍ପତ୍ତିରୁ ବିରାଟଙ୍କ ଏକତାର ଭାବ ସ୍ପଷ୍ଟ ହୋଇଯାଏ। ଯାହା ବାସ୍ତବ, ତାହା ଧାରଣା ରଖିବା ଧର୍ମ। ବାସ୍ତବ ହେଉଛି ଚୈତନ୍ୟ, ତାହା ନିତ୍ୟ, ଅବିନଶ୍ୱର, ଶାଶ୍ୱତ। ଆତ୍ମାର ନିତ୍ୟତ୍ୱକୁ, ଶାଶ୍ୱତ ସ୍ଥିତିକୁ ସବୁ ଧର୍ମରେ ସ୍ୱୀକାର କରାଯାଇଛି। କିନ୍ତୁ ଅଙ୍ଗ ରୂପରେ ପୃଥକ୍ ଦେଖାଗଲେ ସୁଦ୍ଧା ତହିଁରେ ଯେଉଁ ଏକତ୍ୱ ରହିଛି, ତାହାକୁ ସୁରକ୍ଷିତ ରଖିବା ଦିଗରେ ଦୃଷ୍ଟି ଦେବା ଫଳରେ ବିବିଧ ସମ୍ପ୍ରଦାୟ ସୃଷ୍ଟି ହୋଇଛି। ତଥାପି ଧର୍ମର ଏହି ଏକତାକୁ ସ୍ଥିର ଓ ଜାଗ୍ରତ ରଖିବାର ପ୍ରବୃତ୍ତି ଏପର୍ଯ୍ୟନ୍ତ ରହିଛି। ଏହି କାରଣରୁ ସଂସାରରେ ନାନା ସମ୍ପ୍ରଦାୟ ଓ ଧର୍ମର ଉତ୍ପତ୍ତି ହୋଇଛି। ଅଥଚ ଆଜି କେବଳ ସେଗୁଡ଼ିକର ନାମ ହିଁ ବଳକା ରହିଛି। ହିନ୍ଦୁ ନିଜର ବିଶାଳତା ସହିତ ଜୀବନ୍ତ। ଏହି ଧର୍ମ ବାସ୍ତବରେ ମାନବଧର୍ମ, ଯାହାଦ୍ୱାରା ମାନବର ସତ୍ତା ସ୍ଥିର ରହିପାରେ, ଯାହାଦ୍ୱାରା ସେ ବିଶ୍ୱଚୈତନ୍ୟଙ୍କ ବିରାଟ ଅଙ୍ଗର ଅଙ୍ଗ ହୋଇ ରହିପାରେ, ସେଥିପାଇଁ ଏ ଆଦେଶ ରହିଛି। ଆମ ଧର୍ମର ସବୁଠାରୁ ବଡ଼ ବିଶେଷତ୍ୱ ତାହାର ନିଜସ୍ୱ ବିଶିଷ୍ଟ ଉପାସନା ପଦ୍ଧତି। ବିଶ୍ୱ ଆତ୍ମାଙ୍କ ଉପାସନା ସକାଶେ ସମୟ ବିଭାଜନରେ କୌଣସି ସମୟ ନିର୍ଦ୍ଦିଷ୍ଟ ନୁହେଁ। ଉପାସନା ଦେଶ ଓ କାଳଦ୍ୱାରା ବିଭାଜିତ ନୁହେଁ। ସମୟର ପ୍ରତିକ୍ଷଣ ଉପାସନାମୟ। ସେ ନିଜର ବିଶ୍ୱ ଚୈତନ୍ୟକୁ କ୍ଷଣିକ ସକାଶେ ଭୁଲିଯିବା ପାଇଁ ଇଚ୍ଛୁକ ନୁହନ୍ତି, ବରଂ ଚୈତନ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକଳାପର ପ୍ରତ୍ୟେକ ଭାଗକୁ ନିୟୋଜିତ କରିବାକୁ ଇଚ୍ଛା କରନ୍ତି।